ନମସ୍କାର, ମୁଁ ରିଙ୍କି ନାୟକ, କାଶୀପୁର ବ୍ଲକ ଖୋଜନରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛି। ମୋ ଚିହ୍ନ ହେଉଛି ମୁଦି ଚିହ୍ନ। ଆପଣମାନେ ମୁଦି ଚିହ୍ନରେ ବହୁ ସଂଖ୍ୟାରେ ଭୋଟ ଦେଲେ ଆପଣମାନଙ୍କର ସେବା କରିବାର ସୁଯୋଗ ପାଇପାରିବି। ମୁଁ ଜଣେ ମହିଳା ଓକିଲ ହୋଇଥିବାରୁ ବିଶେଷ କରି ମହିଳାମାନଙ୍କର ଆଇନଗତ ସମସ୍ୟାର ସମାଧାନ ନିମନ୍ତେ ସାହାଯ୍ୟ କରିପାରିବି। ଆମ ଅଞ୍ଚଳରେ ରାସ୍ତାଘାଟ, ପାନୀୟ ଜଳ, ରୋଜଗାର, ବେକାରୀ, ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ୟାର ଉତ୍କଟ ରୂପ ଧାରଣ କରୁଛି। ସ୍ୱାଧୀନତାର ଅନେକ ବର୍ଷ ପରେ ମଧ୍ୟ କାଶୀପୁର ବ୍ଲକ ଅନେକ ଗ୍ରାମରେ ରାସ୍ତାଘାଟ ନିର୍ମାଣ ହୋଇନଥିବାରୁ ରୋଗୀ ଏବଂ ଗର୍ଭବତୀ ମହିଳାମାନଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ନେବାରେ ସମସ୍ୟା ହେଉଛି। ବିଶୁଦ୍ଧ ପାନୀୟ ଜଳ ଅଭାବ ହେତୁ ଦୂଷିତ ପାଣି ପିଇ କୋଡ଼ିପାରି ପଞ୍ଚାୟତର ଟୁଡ଼ିଘାଟ ଗ୍ରାମରେ 2 ଜଣରୁ ଅଧିକ ଲୋକ ଝାଡ଼ାବାନ୍ତିରେ ମୃତ୍ୟୁବରଣ କରିଥିଲେ। ସରକାରଙ୍କ ଶିକ୍ଷା ଅଧିକାର ଆଇନ ଫେଲ୍ ମାରିଥିବାରୁ ଅନେକ ଶିଶୁମାନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଗାଁରେ କାମଧନ୍ଦା ଅଭାବରୁ ଲୋକମାନେ ପେଟ ପାଟଣ ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଏମଜି ଏନ୍ଆରଜିଏ କାମକୁ ମଣିଷ ବଦଳରେ ମେସିନ୍ କାମ କରୁଛି। ଦଲାଲ ଏବଂ ଲାଞ୍ଚ ବିନା କୌଣସି ସରକାରୀ କାମ ହେଉନାହିଁ। ନାମକୁ ମାତ୍ର ଏସ୍ଏଚଜି ଗ୍ରୁପ କରାଯାଇଛି, ମହିଳା ସଂଗଠନକୁ ମଜବୁତ କରାଯାଉନି। ଏହି ସବୁ ସମସ୍ୟାର ସମାଧାନ ନିମନ୍ତେ ମା, ଭଉଣୀ, ବାପା, ଭାଇମାନେ ମୋତେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ବହୁମୂଲ୍ୟ ଭୋଟ ମୋତେ ଦେବା ପାଇଁ ମୋର ବିନମ୍ର ନିବେଦନ।